5:30 5:30 ଭିତରେ ହେବ। ଏଇ ଟାଇମ୍ରେ ଆମେ ସେ ଘରେ ଥିଲୁ, କାମ ଆମର ଟିକେ ଗ୍ୟାରେଜରେ କାମ କରୁଥିଲୁ। କଲା ଭିତରେ ଏଠୁ ଗାଡ଼ି ଆସି ଠିଆ ହେଲା, ଗାଡ଼ି ଆଗରେ ସ୍କୁଟି ଗୋଟେ ଆସି ଠିଆ ହେଲା। ଠିଆ ହେଲା ଭିତରେ ସେ ସ୍କୁଟିରେ ଦେଖିଲୁ ଦୁଇ ଜଣ, ସେ ଓହ୍ଲେଇକିନା ସେ ଡ୍ରାଇଭର ସହିତ ଯାଇକିନା କ'ଣ କ'ଣ ପାଟିଗୋଳ କଲେ। ପାଟିଗୋଳ ଶୁଣିକିନା ଆମେ ଆସିଲୁ। ଆସିଲା ପରେ ଆମର ଆଉ 4-5 ଜଣ ବି ଆମର ଏଠି ସ୍ଥାନୀୟ ଲୋକ ଆସି ପହଞ୍ଚିଲେ। ପହଞ୍ଚିଲା ଭିତରେ ତାପରେ ସେଠି ସେ ଝିଅ ଦେଖିଲୁ, ଝିଅରେ ସେ ତାଙ୍କୁ ଡ୍ରାଇଭର ସହିତ ଟଣା ଉଟରା କରି ଚପଲରେ ତାକୁ ଦୁଇପାର ଖଣ୍ଡ ଦେଇଛି ନା କ'ଣ ଦେଲା ପରେ ତାପରେ ଆମେ ଛଡ଼ାଛଡ଼ି କଲୁ। ତାଙ୍କ ମାଆ ଆସି ପହଞ୍ଚିଲେ ସ୍କୁଟର ଓହ୍ଲେଇକିନା କହିଲେ ଭାଇ ଏମିତି ଏମିତି ଆମକୁ ସେ ସାଇଡ଼୍ ମାରୁଛି, ଆଉ ଆମେ ରାସ୍ତା କ୍ଲିଅର ହେଲେ ସିନା ଗାଡ଼ି ସାଇଡ଼୍ ଦେବୁ, ଏମିତି ପଛରେ ସଟଉଛି, ମିସ୍ବିହେଭ୍ କରୁଛି, ଆଉ ବହୁତ ଗାଳିଗୁଳଜ କରିଛି, ଆଉ ତାପରେ ଏଠି ଆସିକିନା ଆମେ ଏଠି ତାକୁ ଅଟକେଇ ଇଏ କରୁଛୁ। ଆଉ ଆମେ ଉଭୟ ପକ୍ଷକୁ ବୁଝାସୁଝା କରିଦେଲୁ। ମୁଁ କହିଲି ଯାହା ତ ହେଇଯାଇଛି, ସେ ତାକୁ ଗଲେ ଗଲା ପରେ ତାପରେ ଏମିତି ଶୁଣିଲୁ। ଆସିଲା ପରେ ଘଣ୍ଟେ ପରେ ଏମିତି ଶୁଣିଲୁ ଯେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ତାମାନେ ଆପଣ କହୁଛନ୍ତି ସେ ଏଇଥିରେ ଗାଡ଼ି ତା ପଛେ ପଛେ ଗଲା, ସେମାନେ ଗଲା ପରେ? ହଁ, ଗାଡ଼ି ସ୍କୁଟି ଆଗେ ଗଲା, ତା ପଛରେ ଗାଡ଼ି ଗଲା। ତାପରେ ଆମେ ତ ଆଉ ତ ଆଉ ଶୁଣି ଦେଖିନୁ ନା କିଛି, ଆଉ ଘଟଣା ପାଇଁ ଆକ୍ରୋଶ ଲୋକ ହେଇଛି ବୋଲି ସନ୍ଦେହ କରାଯାଉଛି। ହଁ, ସନ୍ଦେହ କରାହେଇଛି। ଆଉ ସେ ହଠାତ୍ କ'ଣ ହେଇଛି କି ଆମ ରୋଡ଼ ସାଇଡ଼୍କି ଘର ଲାଗିଛି, ଏଠି ପାଖାପାଖି ଆମେ ଗୋଟେ ପାର୍ଟି ଶୁଣିକିରି ଆସିଲୁ ରୋଡ଼ ଉପରକୁ। ସେ ପାର୍ଟି ହେଉଛି କ'ଣ, ଗୋଟେ ଟ୍ରକ୍ ଠିଆ ହେଇଥିଲା ଏଠି ଡମ୍ଫର ଗାଡ଼ି, ତାପରେ ଦୁଇ ଜଣ ମା ଝିଅ ଯାଉଥିଲେ ସ୍କୁଟିରେ, ସେମାନେ ମଧ୍ୟ ଏଠି ଅଟକିଛନ୍ତି, ଏବଂ ସେ ଡ୍ରାଇଭର ଟ୍ରକ୍ ଡ୍ରାଇଭର ଏବଂ ଏ ମା ଝିଅଙ୍କ ଭିତରେ ବଚସା ଚାଲିଛି, କଳି ଝଗଡ଼ା ଚାଲିଛି। ଆମେ ଆସି ଦେଖିଲୁ, ତାପରେ ଅନ୍ୟ କେତେକ ଲୋକ ବି ସବୁ ଧାଇଁ ଆସିଲେ ପାଟିତୁଣ୍ଡ ଶୁଣିକିରି। ସେଠୁ ଆମେ ତାଙ୍କୁ ଗୋଟେ ଭାଙ୍ଗସାର କରିକିରି ତାଙ୍କୁ ବିଦାବିଦି କଲୁ। କିନ୍ତୁ ତା ପୂର୍ବରୁ ଘଟଣା ହେଉଛି କ'ଣ, ଆମେ ପଚାରିଲୁ ଏ ଝିଅଙ୍କୁ ଯେ କାହିଁକି ଏମିତି କ'ଣ, କାହିଁକି ତୁମେ ଏମିତି ରାଗୁଛ, କ'ଣ ତାଙ୍କ ଉପରେ କାହିଁକି କରୁଛ? ସେଠୁ ସେ କହିଲେ ଯେ ବାଟରେ ଆମକୁ ସାଇଡ଼୍ ମାରିଲା, ସାଇଡ଼୍ ମାରିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛି, ଆଉ ସେଥିପାଇଁ ଆମ ସାଙ୍ଗେ ଝଗଡ଼ା କରୁଛୁ। ତାପରେ ତାପରେ ଆମେ ତାକୁ ବୁଝାସୁଝା କରିକି ଉଭୟ ପଟରୁ ତାକୁ ବିଦାବିଦି କଲୁ, ଯା ତୁମେ ଜେଝା ବାଟରେ ଜେଝା ପଳା। ହଁ, ଆମେ ସମସ୍ତେ ବି ଏଠି ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲୁ ଆମେ ସମସ୍ତେ ମିଶିକି କହିଲୁ, ଯା ତୁମେ ଭାଙ୍ଗସାର କରିଦେଲୁ, ଗଲେ ଗଲେ ଯେ। କିନ୍ତୁ ତା'ର 30-40 ମିନିଟ୍ ଖଣ୍ଡେ ପାଖାପାଖି ହେବ 7 ଭିତରେ ଆମେ ଗୋଟେ ଖବର ପାଇଲୁ ଯେ ସେ ଯେଉଁ ମା ଝିଅ ଯାଉଥିଲେ ସ୍କୁଟିରେ, ତାଙ୍କ ଉପରେ ଟ୍ରକ୍ ଚଢ଼ିଯାଇଛି, ଏବଂ ବୁଝୁ ସେଇ ଟ୍ରକ୍, ଯେଉଁ ଟ୍ରକ୍ ସହିତ ଝଗଡ଼ା ଯଦି ହେଇଥିଲା ସେଇ ଟ୍ରକ୍ ହିଁ ଚଢ଼େଇ ଦେଇଛି। ନା, ସେମିତି କିଛି କହିନାହିଁ, କିନ୍ତୁ ଡ୍ରାଇଭର ପ୍ରତିରୋଧ କରୁନଥିଲା ବେଶୀ ତାଙ୍କ ଉପରେ, କାରଣ ମୋର ଯାହା ଅନୁମାନ ସେ ବୋଧେ ତା ମନେ ମନେ ଚିନ୍ତା କରିସାରିଲେଣି ଯେ ମୁଁ କିଛି କହିବିନି, ମୁଁ ସେ ଚାଲନ୍ତୁ ରାସ୍ତାରେ, ମୁଁ ବୋଧେ ଦେଖିନେମି ତାଙ୍କୁ, ଏଇଭଳିଆ ଟାଇପ୍ର ଆମେ ଯାହା ଅନୁମାନ କରୁଛୁ।